କୋରାପୁଟ କନ୍ଧମାଳ ବୌଦ୍ଧ କନ୍ଧମାଳ ସୋନପୁର କନ୍ଧମାଳ ସୋନପୁର କଳାହାଣ୍ଡି ବରଗଡ଼ ନୂଆପଡ଼ା ଦେଓଗଡ଼ ସମ୍ବଲପୁର ଦେଓଗଡ଼ ସମ୍ବଲପୁର ଝାରସୁଗୁଡ଼ା ଅନୁଗୁଳ କଟକ ଭଦ୍ରକ ଜଗତସିଂହପୁର ଭଦ୍ରକ ଜଗତସିଂହପୁର ସୁନ୍ଦରଗଡ଼ ଢେଙ୍କାନାଳ କେନ୍ଦ୍ରାପଡ଼ା ଯାଜପୁର କେନ୍ଦ୍ରାପଡ଼ା ଯାଜପୁର ମୟୂରଭଞ୍ଜ କେନ୍ଦୁଝର ପୁରୀ ବାଲେଶ୍ୱର ପୁରୀ ବାଲେଶ୍ୱର ନବରଙ୍ଗପୁର ମିଶି ଆମର ନବରଙ୍ଗପୁର ମିଶି ଆମର ରାଜ୍ୟର ଜିଲ୍ଲା 30 ଆମ ରାଜ୍ୟର ଜିଲ୍ଲା 30 ଗାଇବ ଗୀତକୁ ଗଣିବ ଜିଲ୍ଲାକୁ ଗାଇବ ଗୀତକୁ ଗଣିବ ଜିଲ୍ଲା ସବୁ